ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ପ୍ରାପ୍ତି କଲ୍ୟାଣ ମଣ୍ଡପଠାରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏମ୍ପାୟାର ଏଣ୍ଟରପ୍ରାଇଜେସର ଆନୁକୂଲ୍ୟରେ ଅନୁଷ୍ଠିତ ଉତ୍ସବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ସ୍ୱାବଲମ୍ବୀ ଓ ପ୍ରତିଷ୍ଠିତ ମହିଳାଙ୍କୁ ନେଇ ଆୟୋଜିତ ବିଶ୍ୱ ମହିଳା ଦିବସରେ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷା ପ୍ରଶାନ୍ତି ପଣ୍ଡା ପରିଚାଳନା କରିଥିଲେ। ମୁଁ ମହିଳାମାନଙ୍କୁ ଏନକରେଜମେଣ୍ଟ କରିବା ପାଇଁ ଏ ମହିଳା ଦିବସଟାକୁ ଆମେ ପାଳନ କଲୁ। ଆଣ୍ଡ ସବୁ ମହିଳାମାନେ ଯେକୌଣସି କାମରେ ବି ଏନଗେଜ୍ ଅଛନ୍ତି, ସେମାନଙ୍କର କାମଟାକୁ ଆହୁରି ସୁଚାରୁ ରୂପେ କରିପାରିବେ। ଆଣ୍ଡ ସେମାନେ କୌଣସି ଏଙ୍ଗେଲରେ ବି ନିଜକୁ ଛୋଟ ମନେ ନକରି ସମାନ ଭାବରେ କାମ କରିପାରିବେ। ଆଣ୍ଡ ସମାନ ରୂପେ ତାଙ୍କୁ ଯେମିତି ସମ୍ମାନ ମିଳିବ, ସମାଜରେ ଯେମିତି ସମ୍ମାନ ମିଳିବ, ସମ୍ମାନିତ କାମ କରିବା ପାଇଁ ତାକୁ ଉତ୍ସାହ କରିବା ପାଇଁ ମହିଳା ଦିବସଟିକୁ ପାଳନ କରାଇଲି। ବର୍ତ୍ତମାନ ଯେଉଁ ଚାଲିଛି ମ୍ୟାଡ଼ାମ୍ ଦେଶରେ ଏବଂ ଦେଶରେ ଆମର ଏବଂ ବିଭିନ୍ନ ରାଜ୍ୟରେ ଯେଉଁଭଳି ନାରୀ ନିର୍ଯାତନା ତା ପାଇଁ ଗୋଟେ ମେସେଜ୍ ଦିଅନ୍ତୁ। ନାରୀ ନିର୍ଯାତନା ନାରୀ ନିଜେ ଯଦି ଚାହିଁବ ହିଁ ତାକୁ ନିର୍ଯାତିତ କରାଯାଇପାରିବ। ନାରୀ ଯେତେ ପର୍ଯ୍ୟନ୍ତ ନିଜକୁ ଷ୍ଟ୍ରଙ୍ଗ ନ କରିପାରିବ ସେତେ ପର୍ଯ୍ୟନ୍ତ ସେ ନିର୍ଯାତିତ ହେଉଥିବ। ମହିଳା ଦିବସରେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ସେ ଭୁଲ ଆଣ୍ଡ ଠିକ୍କୁ ବାଛିବେ। ଭୁଲଟାକୁ ନ କହିପାରିଲେ ବି ସହମତି ଦେବେନି, କିନ୍ତୁ ଠିକ୍ଟାକୁ ଠିକ୍ ପାଇଁ ଅବଷ୍ଟାକଲ୍ ହେବେନି। ମୁଖ୍ୟ ଅତିଥି ଭାବେ ସମ୍ବାଦ ବ୍ରହ୍ମପୁର ସଂସ୍କରଣ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ସାର, ସମ୍ମାନିତ ଅତିଥି ଭାବେ କଳିଙ୍ଗ ଟିଭି ବ୍ରହ୍ମପୁର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବେ ଦୈନିକ ଖବରକାଗଜର ସକାଳ ପତ୍ରିକାର ବ୍ରହ୍ମପୁର ଶାଖାର ମୁଖ୍ୟ ଡକ୍ଟର ଜଗନ୍ମୋହନ ମହାପାତ୍ର ମହିଳା ଦିବସର ଅବସରରେ ମହିଳାଙ୍କ ତାତ୍ପର୍ଯ୍ୟ ଓ ମହାନତା ଉପରେ ଆଲୋକପାତ କରିବା ସହ ସମାଜରେ ନାରୀର ବିଶେଷତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀ ସଂଗଠନର ବିଭିନ୍ନ କ୍ଷେତ୍ରରେ ମହିଳାଙ୍କ ଅବଦାନ ଓ ପରିଦର୍ଶିତାକୁ ନେଇ କୃତିତ୍ୱ ହାସଲ କରିଥିବା ମା'ମାନଙ୍କୁ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁରରୁ ରବିନ ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।